ରାଜ୍ୟରେ ହୁହୁ ହୋଇ ପଡ଼ି ଚାଲିଛି କରୋନା ସଂକ୍ରମଣ। ଆଜି ଗୋଟିଏ ଦିନରେ 6998 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 4054 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 2944 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 12 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2029 ପହଞ୍ଚିଛି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ଅନୁଗୁଳରୁ 325, କଟକରୁ 570, ସୁନ୍ଦରଗଡ଼ରୁ 474, ନୂଆପଡ଼ାରୁ 420, ଝାରସୁଗୁଡ଼ାରୁ 396, କଳାହାଣ୍ଡିରୁ 292, ଢେଙ୍କାନାଳରୁ 22, ମୟୂରଭଞ୍ଜରୁ 308, ନବରଙ୍ଗପୁରରୁ 255, ସମ୍ବଲପୁରରୁ 323, କୋରାପୁଟରୁ 57, ଭଦ୍ରକରୁ 91, ବରଗଡ଼ରୁ 330, ବଲାଙ୍ଗୀରରୁ 236, ଯାଜପୁରରୁ 226, ପୁରୀରୁ 288, ରାୟଗଡ଼ରୁ 181, କେନ୍ଦୁଝରରୁ 160, ସୁବର୍ଣ୍ଣପୁରରୁ 131, ଗଞ୍ଜାମରୁ 128, ଗଜପତିରୁ 121, ନୟାଗଡ଼ରୁ 121 ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 97, ଜଗତସିଂହପୁରରୁ 104, ମାଲକାନଗିରିରୁ 70, କେନ୍ଦ୍ରାପଡ଼ାରୁ 77, ଦେବଗଡ଼ରୁ 74, କନ୍ଧମାଳରୁ 45, ବୌଦ୍ଧରୁ 65, ଟେଷ୍ଟପୁଲରୁ 185 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 435,513 ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 375,721 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ବି ରାଜ୍ୟରେ ଆକ୍ଟିଭ କେସ୍ ରହିଛି 57,710। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।